ଜୟ ଜଗନ୍ନାଥ friends, welcome to my YouTube channel। ନୂଆ ପ୍ରୟାସର ନୂତନ ଆରମ୍ଭକୁ। ମୋ ଭଳି ମେସ୍ ଓ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଛୋଟିଆ ବ୍ରେକଫାଷ୍ଟଟିଏ, ଚୁଡ଼ା ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା ଚୁଡ଼ା ଉପମା। ସେଥିପାଇଁ ଦରକାର ଚୁଡ଼ା, ଆଳୁ, ଗାଜର, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ପ୍ରଥମେ ଆଳୁ ଆଉ ଗାଜରକୁ ଭଲ ଭାବରେ ଧୋଇବା। ପିଆଜକୁ ସରୁ ସରୁ କରି କାଟିବା। ସେଇଭଳି ଆଳୁ ଆଉ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟିବା, କାରଣ ବଡ଼ କରି କାଟିଲେ ଜଲ୍ଦି ସିଝିବନି। ସାଙ୍ଗମାନେ, ସବୁବେଳେ ଚେଷ୍ଟା କରନ୍ତୁ ଘର ଖାଦ୍ୟ ଖାଇବାକୁ, ହାଇଜେନିକ୍ ଖାଦ୍ୟ ଖାଇବାକୁ, କାରଣ ଏବେକାର ସିଚୁଏସନ୍ରେ ପ୍ରତ୍ୟେକଟି ଘରେ ଘରେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍, ବହୁତ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି, କାହିଁକିନା ବାହାର ଖାଦ୍ୟ ଖାଇ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ନିଜେ ଖାଦ୍ୟ ବନାନ୍ତୁ ଆଉ ଖାଆନ୍ତୁ। ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଦେବେ। ଚୁଲି ଲଗାଇ ତାୱା ବସେଇବେ। ତାୱାରେ ତେଲ ଦେବେ। ତାପରେ ସୋରିଷ ପକାଇବେ। ତାପରେ ଭୃସଙ୍ଗ ପତ୍ର ଦେବେ, ପିଆଜ ଦେବେ, କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବେ। ପିଆଜ ଟିକେ ଲାଲ ହେଇଗଲା ପରେ ଗାଜର ଆଉ ଆଳୁକୁ ପକାଇ ଟିକେ ଘାଣ୍ଟି ଦେବେ। ତାପରେ ଘୋଡ଼େଇ ଦେବେ। କଞ୍ଚା ଚୁଡ଼ାକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ଦେବେ। ଆଳୁ ଆଉ ଗାଜର ସିଝିଗଲାଣି। ତାପରେ ଧୁଆଇଥିବା ଚୁଡ଼ାକୁ ପକାଇଦେବା। ଚୁଡ଼ାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଖଡ଼ିକା ମାରିବା, ଯେତେ ପର୍ଯ୍ୟନ୍ତ ଚୁଡ଼ାର କଞ୍ଚା ବାସ୍ନାଟା ନ ମରିଛି। ପ୍ରାୟତଃ ହେଇଗଲାଣି ଚୁଡ଼ା ଉପମା। ସାଙ୍ଗମାନେ, ଚୁଡ଼ା ଉପମା ବନାନ୍ତୁ। ବହୁତ ସହଜ, ବହୁତ ସ୍ୱଳ୍ପ ସମୟ ଭିତରେ ହିଁ ହେଇଯିବ। ତାପରେ ମୁଁ ଏଠି ଚିନି 2ରୁ 3 ଚାମଚ ପକାଇ ଦେଇଛି, କାରଣ ମୋତେ ଟିକେ ମିଠା ପସନ୍ଦ। ଆପଣ ବି ପକାଇ ପାରିବେ। ହେଇଗଲାଣି ଚୁଡ଼ା ଉପମା, ଏବେ ପ୍ରସ୍ତୁତ ହେଇଯାଇଛି। ସାଙ୍ଗମାନେ, ନିଜେ ବନାନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ହାଇଜେନିକ୍ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।